ପୁଅ କୋଉ ଦିନ କଣ ଦୁବାଇରେ ଆସିବ ବା? ଜାଣିକି ପଚାରୁଛୁ ନା ଜାଣିଆ ପଚାରୁଛୁ? କିରେ ଜାଣିକି ହଉ ଜାଣିକି ହଉ କଥା ଉପରେ ତୁ ଫୋକସ କର। ହଁ ସିଏ ତ ଆଜି କହୁଥିଲା ଆସିବ ବୋଲି ଆଉ ତାକୁ ହିଁ ଅନେଇ ବସିଛି ଆଉ। ସେ ଆସିଲା ବାଳିଲୁ ନ ଆସିଲା ମୁଁ କଣ କହିଲୁ? ନା ସେ କିଛି ନୁହେଁ, ତୁ କଥା ଉପରେ ଫୋକସ କର। ଆଲୋ ନାନୀ, ତୋ ପୁଅ ଏତେ ଦିନ ହେଲା ଦୁବାଇ ଗଲାଣି, କିଛି ସାଙ୍ଗରେ ତ ଆଣିଥିବ? ହଁ ଆଣିବନି କେମିତି, ମୋ ପୁଅ ଦୁବାଇରେ ରହୁଛି। ଯାହା ହଉ ଏତେ ଦିନ ପରେ ମୋ ପାଟିରେ ଗୋଟେ ନୂଆ ଜିନିଷଟେ ବାଜିବ। ଭିଡିଓ ଆରମ୍ଭ ନ ହଉନ ପାଟିରୁ ଖାଲି ନାଳ ପଡୁ, ଖାଲି ତ ଡାଇଲଗ ଘୋଷି ପକଉଛି ଆଉ। ମାଉସୀ ଛଡା ମତେ बताएंगे ଏଠି ଚମ୍ପାମଣି ଘର କିଧରେ? କିରେ ଶଳା କେଇଟା ଦିନ ଦୁବାଇ ଗଲୁ, ତୋ ମାଆକୁ ତୁ ଚିହ୍ନି ପାରୁନି? ଆଉ କିଛି ଦିନ ଯାଇଥିନେ ତ ଗାଁ ତ ମାଟି ବୁଲି ଯାଇଥାନ୍ତେ। ଛଡା ଛୁଟଲୁ ଓହୋ, ମୁଁ ତ ମାଉସୀ ସାଙ୍ଗେ କଥା ହଉଛି, ତମେ କଣ ମତେ ଶୁଣୁ ବୁଲୁଛ? ତମେ କଥା ଉପରେ ଫୋକସ କର। ଶଳା ତୁ ମୋରି ଡାଇଲଗ ମତେ ମାରୁଛୁ। ଆଚ୍ଛା ମାଉସୀ, ମୁଁ ତ ଆସିଲା ବେଳକୁ ଦିନ ଥିଲା, ଏଠି ରାତି ହେଲାଣି କଣ? ଆଖିରେ ଚଷମାଟା ପିନ୍ଧି ଉଡିକି ଦିନକୁ କହୁଛୁ ରାତି ହେଇଗଲାଣି। ତୁ ତ ମାଆକୁ ଚେକ୍ ନେଇ ପାରୁନୁ ଶଳା ଛୋଟଲୁ। ଛଡା ନହେଲ ତୋର ପୁଅ। ଆଚ୍ଛା ତୁ ଦୁବାଇ ଯାଇଥିଲୁ, କଣ କଣ ଆଣିଛୁ ରେ? ତୁ ଆସିବୁ ବୋଲି ମୁଁ ରାତି 4ଟାରୁ ବସିବି। କଣ ରାତି 4ଟାରୁ ଆସି ବସୁଛୁ? ଆରେ ନା ରେ, ଭିଡିଓରେ ଲେଖା ହେଇଥିଲା ବୋଲି ମୁଁ କହିଦେନି। ଆଚ୍ଛା ମାଉସୀ ଆଲୋ ବୋନ୍, ମୋ ଜୋରସେ ଭୋକ କଲାଣି, ମୁଁ ଢେର ବାଟ ଆଇଛି ନା, ମତେ ଟିକେ ଚାଲ ଗୋଟେ ତ ଖାଇଦବୁ, ଭୋକ କଲାଣି। ହଁ ଚାଲ ଶୁଖୁଆଟା ଫୁଟି ଦେଇ ପଖାଳ ଖାଇବା। क्या मैं दुबई से आ रही हूँ, सूखा पड़ने लगा तो खाऊंगा। କିରେ ସେ ହିନ୍ଦୀ ତ ତୋ ପାଟିରେ ପଶୁନି, କାଁ ସେ ଖଣ୍ଡିଆ ବାଳ ହିନ୍ଦୀ କଥାବାର୍ତ୍ତା କରୁଛୁ? ओहो तू कथा पर फोकस कर, मुझे थोड़ा चिकन कुड़कुड़ी कर दियो ना। କଣ ଚିକେନ ଖୁଡଖୁଡି? अरे हाँ चिकन ना लू ताको कड़ी करे कड़कड़ कर दऊ, चला चिकन कुड़कुड़ी आउ। ଯା ଶଳା ସିଝା ଲଗେଇ ଭାତ ଖାଇବୁ ଯା। କହିଲା କଣ ନା ଚିକେନ ଖୁଡଖୁଡ ଖାଇବୁ, ଶଳା ତୋ ବୋପା ଦିନେ ଖାଇଥିଲା ନା ଚିକେନ ଖୁଡଖୁଡ। ଆଲୋ ନାନୀ, ତୋ ପୁଅ ଦୁବାଇରେ କଣ କଣ ଆଣିଛୁ? ଝାଡା ହାତିଆ ବାଲ୍ଟି ଆଣିଛି, ଖାଇବୁ। ହେ ପ୍ରଭୁ କଣ କହିମି, କାହା ଗତର ଘଇତା ମାରିଛି ଦା। ଆଲୋ ନାନୀ, ତୋ ଘଇତା ପା ନାହିଁ? ଏପର୍ଯ୍ୟନ୍ତ ଆଉ ଜାଣିନି ନା। ଏତେ ଦିନ ପରେ ସାଙ୍ଗଟା ଦୁବାଇ ଯାଇଛି, ତା କଥା ଆଜି ଛଡେଇବା ଭଲ। ପାର୍ଟିଟା କରିବା ଆଉ। ପାର୍ଟିଟା ଆଜି ଯେମିତି ହଉ କରିବା। ଆରେ ସାଙ୍ଗ, ତୁ ଦୁବାଇରେ କୋଉ ଦିନ ଆସିଲୁ? ପାର୍ଟି ଦଉନୁ? ସେ କେଦିନ ତମ କାଇଁ କାଢୁଛି ସାଙ୍ଗ ଆମ ପାଇଁ ଆଣିଛି ତ। कौन कौन କଣ ନି ଛୋଟ ଛୁଆ ଭଳିଆ ବୁଝିବାନି। हाँ आनिबनि केमिति एति न आनिबि पुଣି पार्ट 2 भिडियोटा हबो केमिति? हो त माने चाल म जाई हक दे जाउची ହଗି ଆସିବୁ ଯାଉଛୁ ଆଉ। अरे सागवान से दिटा काढू बोले ଏ ତାଙ୍କ କାମ ପଇଲେ ସିଏ ତାଙ୍କ କୁଆଡେ ଗଲେ ଦେଖିବି ଯାଉନୁ। एने रे सागवान पार्टी करो ଯାଅ ସାଙ୍ଗମାନେ, ଆଜି ଆମ ପାଟିରେ ଟିକେ ବିଦେଶୀ ମାଲ ବାଜି ଆଉ। ସେ ପାଣି କେହି ମିଶଉଛି, ଥଣ୍ଡା ଛଡା ମୋ ଦିହରେ ମୁଟେ ଯିବନି। ଆଉ ମୋର ପୁରା ହାର୍ଟ ଦରକାର। अरे सागवान पार्टी ठीक अछि तो पूरा? ହଁ ହବନି କେମିତି, ମାଲଟା ଯେତେବେଳେ ଦୁବାଇରୁ ଆଣିଛୁ ଆଉ। ଆରେ ସେ କଥା ସବୁ ଛାଡ, ଏବେ ଭିଡିଓ ଉପରକୁ ଆସ। ଆରେ ତୁ ପରା दुबई ଯାଇଥିଲୁ? आ कोन जे बोलते जाइथिन ना ଆରେ ନା ରେ ତୁ ପରା दुबई ଯାଇଥିଲୁ, ସେଠି ସବୁ କଣ କଲୁ? कोन बा मोटे बोलते जाइथिन ना हनीमून करते जाइथिन? ଓହୋ ତୁ ବୋଲତେ ଯା କି ହନିମୁନ କରତେ ଯା, ଯାହା କେତେଟା କରିଥିବୁ। हां हां करिबनि केमिति मोटे कमड़िया लोक कितुरे न कने पुणी भिडियो टीआरपी टा पडियो केमिति? ଓହୋ ଇଏ ଲୋକଟା ଏକ ଧନୀ ସେଠି ପୁରୁ ସେ ଏକ ଧନୀ ଏଠି ପୁରୁ। हो ताले सुनो सेटु मार दबा कर ମୁଁ ଏପଟୁ ଗଲି ଏୟାରପୋର୍ଟ ର ମାଡାମଟା କହୁଛି यू टेक योर सीट। मैं तो इंग्लिश बुझी पाइलिनी, पुणी तेरे पचारनी मैडम क्या बोला, तो से कहला तुम्हारा जो सीट है उसमें तुम्हें बासी पाड़ो। तू कौन कौन बसी पड़ी तू तो बुझी पाइलिनी, पुणी आउ थे पचारनी ପୁଣି କଣ ଆଉ ଥରେ କହିଲେ? सला कथाटा कहला लास्ट मते गुइना मारी विदा भी करदला। ତାଙ୍କର ଇଂଲିଶ ଘର ପୁରା ଶୁନ। ଆରେ ସାଙ୍ଗ, ତୁ କଣ ସେଇଠୁ ଘରକୁ ପଳେଇ? अरे ना रे सेठु गुनी गुनी टेम्पो धरिके दुबई गनी। ହଁ ଆଜିକାଲି ଲୋକ ସବୁ ଟେମ୍ପୁରେ ଦୁବାଇ ଗଲେଣି। ओहो मु टेम्पो जाइकी जोडार दे तू कथा पर फोकस कर। सेठी पुणी दुबई पहुंच राति हेलानी, सला कोन करिमु? ପୁଣି ତୁ କଣ କଲୁ? कोन करिमु? गोटे होटल पाखु गनी, से होटल वाला कहूची सजला किछि बिको बिको किछि नै जा पळाठु। ଏ ସାଙ୍ଗ ତତେ କଣ ଭିକାରୀ ଭାବି ଲାଗି? हां सेया हेइते बोते आ। ଆରେ ସେଇଠୁ सेउटा पुणी कोन होटल पाखु गनी जाइकी से पेट पूरा खाद्य खाइनी पूरा तापर जाइकी मु रूम रे मोर सुइनी ठीक राति 12टा बेले। କଣ ଭୂତ ବାହାରିଲା? ना रे तो जोर से हग मार हमें तो गाँवले लोक
ভগবান সেটা পতাও থাকে এক জোড়া পালা পতা আছে না হিড়া আছে না কি আছে চারিপটু খালি এখানে বেটি কাঁথ ସେ ପଦାରେ ବସିବା ଯୋଉ ମଜା ଏଠି ଆଉ କଣ ମିଳିପାରୁଛି ଆଚ୍ଛା ତୁ ଫେରେ କଣ କଲୁ? କଣ ଆଉ କରିମି ଟିକେ ସମୟ ଯାଏ କାଠେଇ ଗନି ଆଉ ତାପରେ ତାପରେ ଆଉ କଣ କରିମି ପୁଣି ଟିକେ ଶୋଇଛି ନାଇଁ ପୁଣି ଭଲ ଆଉ କଣ କରିମି ବିଲେଇ କବାଳୁ ଶିକା ବି ଛିଣ୍ଡିଛି ତୁ ହଗିଦେଲୁ? ଆରେ ହଁ ଦେଖିନି ସେ କୋଣ ଗୋଟେ ପଲିଥିନଟେ ପଡିଥିଲା ତାର ଦେହରେ ହଗିଦେନି ଆଉ ଆରେ ସେ ଗୋ ପଲିଥିନଟା ଫେରେ କଣ କଲୁ? ଠିକ କଥାରେ କହିଲୁ ଆଉ ତ ନିଶ୍ଚୟ କରିଦେନି ସାରଟା ପକେଇମି କୋଉଠି ଚାରିଆଡୁ ବନେଇଲି ଦେଖିନି ସେ ସ୍କାଇଲାଇଟ୍ ଉପରେ ଗୋଟେ ଫାଙ୍କଟା ଅଛି କଣ ତାରି ଉପରେ ଛାଟିଦେଲୁ? ଆରେ ହଁ ଛାଟି ତ ଦେଲିନି କିନ୍ତୁ ମତେ ରାତିରେ ପୁଣି ଗାଧେଇ ପଇଲା ଆଉ କିରେ କାହିଁକି? ଶଳା ମୁଁ ଆଉ ଜାଣିନି ଯେ ସେ ସ୍କାଇଲାଇଟ୍ ଉପରେ ଫ୍ୟାନ୍ ଲାଗି ଧରିକି ଛାଟି ଦେଇଛି ତ ଆଉ କଣ ହେଲା କି? କହନା ସେ ଗୋଡା ସବୁ ଚାରିଆଡେ ପଡିଲା ଲାଷ୍ଟ ମୋ ଦିହରେ ଛିଟିକି ଆସି ପଡିଗଲା ସକାଳ ଆସି ସେ ହୋଟେଲ ଟା କହୁଛି ଏତେ ସୁନ୍ଦର ଖାଦ୍ୟଟା ମୋର କିଏ ବନେଇଲା ଯେହେତୁ ମୁଁ ସେ ଭିତରେ ଦିନି ସିଏ କଣ ମତେ ପଇସା ଦବା ସେ ଶଳାଟି ଆହୁରି ଉଲ୍ଟା ମତେ 100-500 ଦେଲା ସବୁଠୁ ମେନ୍ କଥା ହେଲା ମୁଁ ଯୋଉ ପାର୍ଟ ୱାନ୍ କହୁଥିଲି ଝିଅ ତ ପୁରା ହଟ୍ ଆଉ ସେକ୍ସି କଣ ସତରେ ପୁରା ହଟ୍ ସେକ୍ସ? ଦେଖିତ ତ ସେକ୍ସି କିନ୍ତୁ ସେ ଯୋଉ ବାଳ ଖଣ୍ଡେ ହିନ୍ଦୀ ଖଣ୍ଡେ ଇଂଲିଶ କହୁଛନ୍ତି ମୁଁ ତାଙ୍କ କଥା କିଛି ବୁଝିପାରିଲିନି ମୁଁ ତାଙ୍କୁ କହିନି ଯଦି ତମ ସହ ମୁଁ ବାହାରିନି ଆଉ କିଛି ଦିନ ପରେ ମୁଁ ପାଗଳ ହେଇକି ରାସ୍ତା କଡରେ ବୁଲିବି ଆଉ ମୋ ବୋଉର ଯୋଉ ସ୍ୱପ୍ନ ଥିଲା ସେ ସ୍ୱପ୍ନଟା ଅଧୁରା ହେଇକି ରହିଯିବ ହଉ ତାପରେ ତୁ କଣ କଲୁ? ତାପରେ ଆଉ କଣ କରିବି ଯୋଉ ଟେମ୍ପୋରେ ଯାଇଥିଲି ପୁଣି ସେଇ ଟେମ୍ପୋରେ ପଳେଇନି ଆଉ ଏଇଟା ଷ୍ଟୋରି କହୁଥିଲୁ ନା ଏଇଟା ସ୍ୱପ୍ନ ଦେଖୁଥିଲୁ? ଓହୋ ସେ ଷ୍ଟୋରି ହଉ କି ସ୍ୱପ୍ନ ହଉ ତୁ କଥା ଉପରେ ଫୋକସ କର ଗଣିଖିଆ ଆଜି ତାକୁ ତୋ ମା ବେ କୋଉ ମା ବେ ହେଇବେ ତୋ ମା ବେ କିଏ ମା ହେଇବେ ତୋ ମା କିଏ ମା ନା ତୋ ବାଳ ଡାଇଲଗ ବନ୍ଦ କର ଟିକେ ପଛକୁ ଟିକେ କଣ ନା ମତେ ପଟି ମାରୁଛୁ ଆରେ ସାଙ୍ଗ ଦୌଡୁଛୁ କାହିଁକି? ଆଜି ମୋ ପାଳି ପଡିବ ନା? ହଁ ବ୍ୟସ୍ତ ହଉଛି ତ ପାଣି ପଡିବ ଦେଖି ଆଉ ହଉ ତୁ ତ ଦୁବାଇ ଯାଇଥିଲୁ ସେଠି ସବୁ କଣ ଆଣିଲୁ ମୋ ପାଇଁ? ବାରଟା ଆଣିଛି ବାରଟା ମୁଁ କଣ ସତର ଦୁବାଇ ଯାଇଥିଲି ଘରେ ଖାଲି ମାଗଣା ଡାଲି କେ ହଉଛି ରିଚାର୍ଜ କରିଦିଅ ମୁଁ ରିଲ୍ସ କରିବି ରିଚାର୍ଜ ନ କଲା ବେଳକୁ କହୁଛି ମୁଁ ଆଉ ପାଖରେ ପଳେଇଛି ତାରି ପାଇଁ ମୁଁ ସୁରଟ ଯାଇଥିଲି ତୁ ବା ଦୁବାଇ କଥା କହୁଥିଲୁ ସୁରଟ ଆଇଲା କୋଉଠି? ଆମେ ଖାଲି ଭିଡିଓଟା କରିବା ବୋଲିକି ନା ଏଟା ଦୁବାଇ ଦେଇଛନ୍ତି ଆଉ ସେଇ ସାରା ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆମେ ଦୁବାଇ ଯିବା ଭିଡିଓ ଦଉଛନ୍ତି କିନ୍ତୁ ଚ୍ୟାନେଲ କେହି ସବସ୍କ୍ରାଇବ କରୁନାହାନ୍ତି ଆପଣ ମାନଙ୍କର ଭଲ ପାଇବା ହେତୁ ଦୁବାଇ ତ ଯାଇପାରିଲୁନି କିନ୍ତୁ ପାର୍ଟ ଟୁ ଭିଡିଓଟା ଆଣିଛୁ ଲାଇକଟା ନିଶ୍ଚୟ କରିଦେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ସେୟାର ମଧ୍ୟ କରିଦେବେ ଲାଇକ୍ ଟା ବି କରିଦେବେ ଆରେ ଆମେ ସୁରଟ ଯିବା କି ଦୁବାଇ ଯିବା କମେଣ୍ଟ ବକ୍ସରେ କମେଣ୍ଟଟା କରିଦେବେ ମତେ ପଟି ମାରୁଛୁ ଆଜି ଆମର ପାଟିରେ ଟିକେ ବିଦେଶ ମାଲ ବାଜିବ ଆଉ ପିଲା କଣ ନା ଚିକେନ ଖୁଡ ଖୁଡ ଖାଇବେ ସଳା ତ ବୋପା ଦିନେ ଖାଇଥିଲା ନା ଚିକେନ ଖୁଡ ଖୁଡ ତୋର ଚକଲେଟ ଖିଆ ବୟସ ଯାଇନି ପ୍ରେମ କୋଉଠୁ ଶିଖିଲୁ